ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, 2024ରେ ଯେତେବେଳେ ବିଜେପି ଏଠି ସରକାର କଲା ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜେପିର ପ୍ରଥମ ଏଜେଣ୍ଡା ଥିଲା କି ନବୀନ ବାବୁ ଯେଉଁ ସବୁ କାମ କରିଛନ୍ତି, ଆମେ ତାଙ୍କୁ ରଙ୍ଗ ମାରି ନିଜ ନାଁରେ ଅକ୍ତିଆର କରିବୁ ଏବଂ ବିଜେପିର ନାଁ ଦେଇଦେବୁ। ବହୁତ ଜାଗାରେ ଦେଖିଥିବେ, 5ଟି ସ୍କୁଲ ହଉ, ଏମିତିକି ବହୁତ କାମରେ ନିଜର ଗେରୁଆ ରଙ୍ଗ ମାରି ବିଜେପି ତା ନାଁକୁ କରିବା ପାଇଁ ପ୍ରଚେଷ୍ଟା କରିଥିଲା। ଆଉ ଏବେ ସେ ରଙ୍ଗ କାମ ସରିବା ପରେ ସବୁ ଶିଳ୍ପ କ୍ଷେତ୍ରକୁ ନିଜ ନାଁରେ କରିବା ପାଇଁ, ଓଡିଶାବାସୀକୁ ଗୋଟେ ଭ୍ରମିତ କରିବା ପାଇଁ ମୋହନ ମାଝୀ ଏବେ ନୂଆ ଚାଲ ଖେଳିଛନ୍ତି। ଆଜ୍ଞା ହଁ, ମୁଁ କହୁଛି ପାରାଦୀପ ଜେଏସଡବ୍ଲ୍ୟୁ ର ଶିଳ୍ପ କ୍ଷେତ୍ର କଥା। ଆଜ୍ଞା, 2024ରେ ଆପଣ ଜାଣିଥିବେ, ନବୀନ ବାବୁ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜରିଆରେ ଜେଏସଡବ୍ଲ୍ୟୁ 90,000 କୋଟି ଟଙ୍କାର ଶିଳ୍ପ କ୍ଷେତ୍ର ଅନୁଷ୍ଠାନ ହେଇଥାନ୍ତା ପାରାଦୀପରେ ଏବଂ ତା ବି ଫିତା କାଟିଥିଲେ ନବୀନ ବାବୁ। ଆଉ ଏବେ ମୋହନ ମାଝୀ ପୁଣି ଥରେ କଣ ନା ଭୂମି ପୂଜନ କରି ଗୋଟେ ଜେଏସଡବ୍ଲ୍ୟୁ ମୁଁ ଆଣିଛି ବୋଲି ଏକ ଡିମଡିମ ପିଟୁଛନ୍ତି ସାରା ଓଡିଶାରେ। ଆଜ୍ଞା, ମୁଁ କହି ରଖିବା ପାଇଁ ଚାହେଁ, ଆପଣ ଯଦି କିଛି କରିବାର ଅଛି ଓଡିଶା ପାଇଁ, ତାହେଲେ ନୂଆ ନୂଆ ଶିଳ୍ପ କ୍ଷେତ୍ରକୁ ଆଣନ୍ତୁ। ଆପଣଙ୍କ ସମୟରେ ତ ବହୁ ବହୁ ଶିଳ୍ପ ଓଡିଶାରୁ ଚାଲି ଯାଇଛି ଏବଂ ଯୋଉ କାମ ସବୁ ନବୀନ ବାବୁ ଆଣିଥିଲେ, ତାକୁ ମୋହନ ମାଝୀ ଫିତା କାଟି ଆଉ ଥରେ ନିଜ ନାଁକୁ କରିବାକୁ ବସିଛନ୍ତି। ଇଏ ହଉଛି ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହଉଛି ତାର ଜ୍ୱଳନ୍ତ ଚିତ୍ର। ଆଉ ଯେଉଁଦିନ ଯାଇଥିଲେ ମୋହନ ମାଝୀ ସେଠି ଫିତା କାଟି ଭୂମି ପୂଜନ କରିବାକୁ, ସେଠାକାର ଲୋକ ଜାଣିଥିଲେ ଏସବୁ କାମ ନବୀନ ବାବୁଙ୍କ ସମୟରୁ ହେଇଥିଲା। ଏବଂ ସେଇ ସଭାରେ ଏଇ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, କୋଉ ଭଳି ନବୀନ ବାବୁଙ୍କ ନାରା ଲାଗିଥିଲା, କୋଉ ଭଳି ନବୀନ ବାବୁ ଜୟ ଜୟକାର ହେଇଥିଲା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏତିକିରୁ ବିଜେପି ସରକାର ଏବଂ ମୋହନ ମାଝୀ ସରକାର ବୁଝିଯିବା ଦରକାର କି ଆପଣଙ୍କର ଓଡିଶାରେ କୋଉ ଭଳି ଅସ୍ତିତ୍ୱ ଆଉ ଅଛି। 2029ରେ ଆଜ୍ଞା ଏ ଅସ୍ତିତ୍ୱ ନଥିବ। ବିଜେପି ଯେତିକିଟି ସିଟ୍ ଜିତିଛି, ପୁରା ଶୂନକୁ ଫେରି ଆସିବ। କାରଣ ଓଡିଶାରେ ଦିନକୁ ଦିନ ଯୋଉ ଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ଯୋଉ ଭଳି ଭାବରେ ଏଠି ନାରୀ ନିର୍ଯାତନା ହଉଛି, କେବଳ ମୋହନ ମାଝୀ ସରକାର କରିଛି କଣ? କେବଳ ରଙ୍ଗ ମାରିବା ଏବଂ ନବୀନ ବାବୁ ଯେଉଁ ସବୁ କାମ କରିଥିଲେ ନିଜ ନାଁକୁ ଅକ୍ତିଆର କରିବା। ଏଇ ଦୁଇଟି କାମରେ ମୋହନ ମାଝୀ ସଫଳ ହୋଇଛନ୍ତି। ଆଉ କୌଣସି କ୍ଷେତ୍ରରେ ଓଡିଶା ଆଗକୁ ଯାଇନି। ଆଜ୍ଞା, ଆଜିକା ଦିନରେ ଓଡିଶା କ୍ରାଇମ ରିପୋର୍ଟରେ ସବୁଠାରୁ ଆଗରେ ଅଛି। ଓଡିଶା ମାନେ ଏଜୁକେସନରେ ସବୁଠୁ ର୍ୟାଙ୍କରେ ତଳକୁ ଖସିଛି। ସବୁ କ୍ଷେତ୍ରରେ ଆଜି ଓଡିଶା ଦିନକୁ ଦିନ ପଛକୁ ପଛକୁ ଯାଉଛି। ଯୋଉ କହୁଥିଲେ ଡବଲ ଇଞ୍ଜିନ ସରକାରରେ ଓଡିଶା ବହୁତ ବିକାଶ ଉନ୍ମୁଖ ହବ, ଆଜ୍ଞା, ଏଇ ଯୋଉ ଡବଲ ଇଞ୍ଜିନ ସରକାରରେ ଓଡିଶାକୁ ଡବଲ ଧୋକା ଲାଗିଛି, ଓଡିଶାକୁ ଡବଲ ଦୋଗଲାପନ ମିଳିଛି। ଆଉ ଇଏ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ନୁହନ୍ତି ଆଜ୍ଞା, ଇଏ ହଉଛନ୍ତି ମୂର୍ଖମନ୍ତ୍ରୀ। ତେଣୁକରି ନିଜ ନାଁକୁ ମାନେ ଯୋଉ କାମ ନବୀନ ବାବୁ ପାଣ୍ଡିଆନ କରିଥିଲେ, ସେଇ କାମକୁ ନିଜ ନାଁରେ କରି ଓଡିଶାବାସୀକୁ ଆଉ ଥରେ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଭିଡିଓଟି ଭଲ ଲାଗିଛି, ଆମକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।